ଭାରତ ଆଜି ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। ତୃତୀୟ ଥର ପାଇଁ ଲୋକସଭା ନିର୍ବାଚନ ଜିତିବା ପରେ ସେ ତାଙ୍କ କାର୍ଯ୍ୟକାଳରେ 11 ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। 11 ଥର ପାଇଁ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ କରି ସେ ଇତିହାସ ସୃଷ୍ଟି କରିଛନ୍ତି। ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଯିଏ ଏହି ଐତିହାସିକ ମୁହୂର୍ତ୍ତରେ ନିଜ ନାଁ ଲେଖିଛନ୍ତି। ଏହା ପୂର୍ବରୁ ନେହେରୁ ଲାଲକିଲ୍ଲାରୁ ଭାଷଣ ଦେଇ 17 ଥର ଏବଂ ଇନ୍ଦିରା ଗାନ୍ଧୀ 16 ଥର ଇତିହାସ ସୃଷ୍ଟି କରିଛନ୍ତି। ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। ଏହାପରେ 11 ଥର ପାଇଁ ଦେଶକୁ ସମ୍ବୋଧିତ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୋର ପ୍ରିୟ ଦେଶବାସୀ, ଆମେ ସ୍ୱାଧୀନତା ପୂର୍ବ ସେହି ଦିନଗୁଡ଼ିକୁ ମନେ ପକାଇବା ଯେଉଁଥିରେ ଶହ ଶହ ବର୍ଷର ଦାସତ୍ୱ ଥିଲେ। ପ୍ରତ୍ୟେକ ଅବଧି ଏକ ସଂଘର୍ଷ ହୋଇ ଆସୁଛି। ସେ ମହିଳା, ଯୁବକ କିମ୍ବା ଆଦିବାସୀ ହୁଅନ୍ତୁ, ସେମାନେ ସମସ୍ତେ ଦାସତ୍ୱ ବିରୋଧରେ ଲଢ଼େଇ ଜାରି ରଖିଥିଲେ। 1857ର ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ମଧ୍ୟ ଆମର ଅନେକ ଆଦିବାସୀ କ୍ଷେତ୍ର ଥିଲା ଯେଉଁଠାରେ ସ୍ୱାଧୀନତା ପାଇଁ ଯୁଦ୍ଧ ହୋଇଥିଲା। ଦେଶର ସ୍ୱାଧୀନତା ପାଇଁ କେବଳ ଗୋଟିଏ ସ୍ୱପ୍ନ ଥିଲା। ସେ କହିଛନ୍ତି ଯେ ଆମେ ଗର୍ବିତ, ଆମେ ସେମାନଙ୍କର ବଂଶଧର। 40 କୋଟି ଲୋକ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତିକୁ ଧ୍ୱଂସ କରିଦେଇଥିଲେ। ଯଦି ଆମର ପୂର୍ବଜ ଯାହାର ରକ୍ତ ଆମ ଶିରାରେ ଅଛି, ଆଜି ଆମେ ସେହି 140 କୋଟି। ଯଦି ଆମେ ସଂକଳ୍ପ ସହିତ ଆଗକୁ ବଢ଼ିବା, ତେବେ ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।